ଦର୍ଶକ ବନ୍ଧୁ, ରାତିରେ ନେଟ୍ ଅନ୍ କରି ପାଖରେ ଫୋନ୍ ରଖି ଶୋଉଥିଲେ ସାବଧାନ, ବ୍ରେନ୍ କ୍ୟାନ୍ସରର ଆଶଙ୍କା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଧିକାଂଶ ଯୁବପିଢ଼ି ବିଳମ୍ବିତ ରାତି ଯାଏଁ ଫୋନ୍ ଦେଖୁଛନ୍ତି। ଫୋନ୍ ଦେଖି ସାରିବା ପରେ କେହି କେହି ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ଫୋନ୍ ରଖି ଶୋଇପଡ଼ନ୍ତି। ଆପଣ ବି ଏହିଭଳି କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଡିପ୍ରେସନକୁ ଚାଲି ଯାଇପାରନ୍ତି, ଏମିତିକି ବ୍ରେନ୍ କ୍ୟାନ୍ସର ବି ହେଇପାରେ। ଆଜିକାଲି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ଟିଏ ନିହାତି ଥିବ। ସ୍ମାର୍ଟଫୋନ୍ ଧରିବାରେ ଏମାନେ ଏମିତି ଅଭ୍ୟସ୍ତ ଯେ ସକାଳୁ ଉଠିବା ପରେ ବି ଶୋଇ ଶୋଇ ଫୋନ୍ ଦେଖି ବେଡ଼୍ରେ ଘଣ୍ଟାଏ କାଟିବେ। ସକାଳୁ ଉଠିବାକୁ ରାତିରେ ଶୋଇବା ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରନ୍ତି। ବିଶେଷ କରି ରାତିରେ ଶୋଇବା ସମୟରେ କିଛି ସମୟ ସ୍କ୍ରଲ୍ କରି ତକିଆ ତଳେ ରଖି ଶୋଇଯାଆନ୍ତି। ଯଦି ଆପଣ ବି ଏଭଳି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଏଭଳି କରୁଥିଲେ କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ଉପରେ ବି ପଡ଼ିପାରେ ପ୍ରଭାବ। ସ୍ମାର୍ଟଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ମେଲାଟୋନିନ୍ ହରମୋନ୍ର ନିର୍ଗମରେ ବାଧା ସୃଷ୍ଟି କରିପାରେ। ଏହା ନିଦକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଫୋନ୍ର ଅତ୍ୟଧିକ ବ୍ୟବହାର ଅନିଦ୍ରା ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍ମାର୍ଟଫୋନ୍ ଗୁଡ଼ିକ ରେଡ଼ିଓ ଫ୍ରିକ୍ୱେନ୍ସି ବିକିରଣ ନିର୍ଗତ କରନ୍ତି, ଯାହାର ସଂସ୍ପର୍ଶରେ ମସ୍ତିଷ୍କ କର୍କଟ ଭଳି କିଛି ପ୍ରକାର କର୍କଟ ରୋଗର ଆଶଙ୍କା ବଢ଼ିପାରେ। ଭବିଷ୍ୟତରେ ଏହା ବିପଜ୍ଜନକ ହୋଇପାରେ ବୋଲି କୁହାଯାଇଛି। କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସଂଯୋଗରୁ ନିର୍ଗତ ରେଡ଼ିଓ ଫ୍ରିକ୍ୱେନ୍ସି ବିକିରଣର ସଂସ୍ପର୍ଶରେ ଆସିବା ଦ୍ୱାରା ପୁରୁଷମାନଙ୍କଠାରୁ ଶୁକ୍ରାଣୁର ଗୁଣବତ୍ତା ହ୍ରାସ ପାଇଥାଏ, ଯାହା ପ୍ରଜନନ କ୍ଷମତା ହ୍ରାସ କରିପାରେ। ରାତିରେ ତକିଆ ତଳେ କିମ୍ବା ପାଖରେ ସ୍ମାର୍ଟଫୋନ୍ ରଖି ଶୋଇବା ଦ୍ୱାରା ଚାପ ଏବଂ ଅବସାଦର ସ୍ତର ବଢ଼ିପାରେ। ମୋବାଇଲ ବ୍ୟବହାର ଯୋଗୁଁ ଶରୀରରେ କର୍ଟିସୋନ୍ ନାମକ ଚାପ ହରମୋନ୍ ଅଧିକ ପରିମାଣରେ ଉତ୍ପାଦିତ ହୁଏ, ଯାହାକି ମାନସିକ ସନ୍ତୁଳନତା ସୃଷ୍ଟି କରେ। କିଛି ଲୋକ ଇଣ୍ଟରନେଟ୍ ଅନ୍ କରି ମୁଣ୍ଡ ପାଖରେ ମୋବାଇଲ ଫୋନ୍ ରଖି ଶୁଅନ୍ତି, ଯାହା ମାଇଗ୍ରେନ୍ର କାରଣ ହୋଇଥାଏ। ଫୋନ୍ରୁ ବାହାରୁଥିବା ତାତି ଓ ରେଡ଼ିଓ ଫ୍ରିକ୍ୱେନ୍ସି ବିକିରଣ ସମ୍ପର୍କରେ ଆସିଲେ ଏଭଳି ସମସ୍ୟା ଦେଖାଦେଇପାରେ।